ଆଜି ଆମେ ଦେଖିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମଜାତକ। କ'ଣ ରହିଛି ତାଙ୍କ ଜନ୍ମଜାତକରେ ବିଶେଷତା? ଓଡ଼ିଶାରେ ବିଜେପି ଜିତିବ ବୋଲି, ସରକାର ବନାଇବ ବୋଲି କେହି ମଧ୍ୟ ବିଶ୍ୱାସ କରିନଥିଲେ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ ବୋଲି ଏହା ମଧ୍ୟ କଳ୍ପନାର ବାହାରେ ଥିଲା। ମୋହନ ମାଝୀଙ୍କ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯାହାର ଟପ୍ ଗୁଣଗୁଡ଼ିକ ହେଉଛି ଦୃଢ଼ ନେତୃତ୍ୱ କ୍ଷମତା, ଆତ୍ମବିଶ୍ୱାସୀ ଏବଂ ଦୟାଳୁ, ଅଳ୍ପ କଥା ଓ ଦୁଃଖ ନିବାରକ। ଏମିତି ଲୋକ ଅଳ୍ପ କଥା ମଧ୍ୟ କହିଥାନ୍ତି ଓ କାମ ମଧ୍ୟ କରିଥାନ୍ତି। ପ୍ରଭାବଶାଳୀ ରହିଥାନ୍ତି। ଏମାନେ ଯେଉଁ ଅଞ୍ଚଳରେ ରହିଥାନ୍ତି, ସେ ଅଞ୍ଚଳରେ ରାଜା ଭଳି ଜୀବନଯାପନ କରିଥାନ୍ତି। ଏମାନେ ଦୃଢ଼ ନିଷ୍ପତ୍ତି ମଧ୍ୟ ଲାଇଫରେ ନେଇଥାନ୍ତି। କିଛି ଏମିତି ନିଷ୍ପତ୍ତି ନେଇଥାନ୍ତି, ଯାହା ସଭିଙ୍କୁ ପ୍ରଭାବିତ କରିଥାଏ ଏବଂ ଦଶନ୍ଧି ଧରି ଏଇଭଳି ଡିସିସନ୍ ଲୋକଙ୍କର ମନେ ମଧ୍ୟ ରହିଥାଏ। ମୋହନ ମାଝୀଙ୍କର ମୀନ ରାଶିରେ ମଙ୍ଗଳ ରହିଛି। ଏମିତି ଲୋକ ବହୁତ ଶାନ୍ତ ଏବଂ ସରଳ ହୋଇଥାନ୍ତି, ଗୁଡ୍ ଲିସିନର ହୋଇଥାନ୍ତି, ସମସ୍ତଙ୍କ କଥାକୁ ଭଲ ଭାବରେ ଶୁଣିଥାନ୍ତି, ଭାବିଚିନ୍ତି ଅନ୍ୟମାନଙ୍କ ମତ ନେଇ ହିଁ କୌଣସି ଡିସିସନ୍ ନେଇଥାନ୍ତି ଲାଇଫରେ ଏବଂ ବହୁତ ଧୀର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଯଦି ତାଙ୍କର ମହାଦଶା ଏବଂ ଅନ୍ତର୍ଦଶାକୁ ଦେଖିବାକୁ ଯିବା, ତ ବର୍ତ୍ତମାନ ଚାଲିଛି ବୃହସ୍ପତି ମହାଦଶା। 2017 ମସିହାରୁ ଷ୍ଟାର୍ଟ ହୋଇଛି ଏବଂ 2033 ମସିହାରେ ଏଣ୍ଡ ହେବ। ଆଉ ତାଙ୍କର ଅନ୍ତର୍ଦଶା ଯଦି ଦେଖିବା, ବର୍ତ୍ତମାନ କେତୁ ଅନ୍ତର୍ଦଶା ଚାଲିଛି। ତ କିଛି ଲୋକମାନେ ତାଙ୍କୁ, ବିରୋଧୀମାନେ ତାଙ୍କୁ ବର୍ତ୍ତମାନ ବିରୋଧ କରିପାରନ୍ତି, କିନ୍ତୁ ସିଏ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ ଏବଂ କାର୍ଯ୍ୟ ସେମିତି କରିଚାଲିବେ। ସିଂହ ରାଶି, 11/5। ଯଦି କେତୁ ଏଠି କର୍କଟ ରାଶିରେ ବସିଛି, ଏମିତି ଲୋକ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ଶୁକ୍ର ଏବଂ ରାହୁର କଞ୍ଜକ୍ସନ୍ ମଧ୍ୟ ଅଛି। ଏମିତି ଲୋକ ବହୁତ ଧନୀ ହୋଇଥାନ୍ତି। ବୃହସ୍ପତିଙ୍କ ଘରେ ଯେହେତୁ ସୂର୍ଯ୍ୟ ରହିଛନ୍ତି, ଏମିତି ଲୋକଙ୍କ ଉପରେ ହାତୀ ସୁନା କଳସ ଢାଳିଥାଏ। ଏମିତି ଲୋକଙ୍କୁ ହଠାତ୍ ରାଜସିଂହାସନ ପଦ ମଧ୍ୟ ପ୍ରାପ୍ତ ହୋଇଥାଏ।